जब तक तोड़ेंगे नहीं, तब तक छोड़ेंगे नहीं। ବର୍ତ୍ତମାନ ଏଇଟା ହେଲା ଆପଣଙ୍କର ଶାମପୁର ମୌଜାର ପଣ୍ଡାକୁଦିଆ ଜାଗା ଏବଂ ଏ ପଣ୍ଡାକୁଦିଆ ଜାଗାରେ ଓଡ଼ିଶା ପୋଲିସ ମାନଙ୍କର ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ବସିଛନ୍ତି ଏବଂ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଫିଲ୍ମ ଡାଇଲଗ୍ଟି ଥିଲା ଯେ जब तक तोड़ेंगे नहीं, तब तक छोड़ेंगे नहीं, ଗୋଟେ ଅସ୍ଥାୟୀ ଟେଣ୍ଟ ମରା ହେଇଯାଇଛି, ଟଏଲେଟ୍ ବି ଆସିଯାଇଛି ଏବଂ ପିଇବା ପାଇଁ ପାଣି ମଧ୍ୟ ଆସିଯାଇଛି। ସବୁ ପ୍ରକାର ବ୍ୟବସ୍ଥା 3 ଦିନ ପାଇଁ କରାହେଇଛି ଯେ କାମଟି ମୁଣ୍ଡକୁ ନିଆହେଇଛି ମାନେ ସାରିକି ହିଁ ଯିଏ ଯାହା ନିଜ ଘରକୁ ଯିବେ। ପାଖାପାଖି 44 ଡିଗ୍ରୀ ଖରାରେ। ତେବେ ଏଠି ହେଇଛି କ'ଣ ନା ପାଖାପାଖି 69 ଏକର ସରକାରୀ ଜାଗାକୁ ପୂର୍ବ ସରକାରର ଯେଉଁ ଲୋକମାନେ ଥିଲେ, ସେ ଏଟାକୁ ବିକିଲେ। କାହାକୁ 2.5 ଲକ୍ଷ, କାହାକୁ 3 ଲକ୍ଷ, କାହାକୁ 5 ଲକ୍ଷ ଟଙ୍କାରେ ବିକ୍ରି କଲେ ଏବଂ ଏ ବିକ୍ରି କରି ତାଙ୍କୁ ପଟ୍ଟା ବି ଦେଇ ଦେଇଛନ୍ତି। କିଛି କହୁ ଅବଶ୍ୟ ଏ ଆଖିର ଯେଉଁ କୋହ ବା ଆଖିର ଲୁହ, ଏଠି ସମସ୍ତେ, କେହି କୌଣସି କୋଟିପତି ଲୋକ ଏଠି ରହୁନଥିଲେ, ସମସ୍ତେ ଗରିବ ଶ୍ରେଣୀର ଲୋକମାନେ ଏଠି। କିନ୍ତୁ ତାଙ୍କୁ ଠକି ଦିଆଯାଇଛି ଯେ କିଛି ଲୋକ ଯେଉଁମାନେ କି କହିଲେ, ଆମେ ଆପଣଙ୍କୁ ଜାଗା ଦେବୁ। କାହାଠୁ 2 ଲକ୍ଷ, କାହାଠୁ 3 ଲକ୍ଷ, କାହାଠୁ 4 ଲକ୍ଷ ଟଙ୍କା, କାହାଠୁ 5 ଲକ୍ଷ ଟଙ୍କା ନେଲେ। ନେଇକିରି ଏଠି ତାଙ୍କୁ ଜାଗା ଦେଲେ। ସେଠି ଜଣେ ମା ଛିଡ଼ା ହେଇକି କାନ୍ଦୁଛନ୍ତି ଯେ ଆମ ଘର ଭାଙ୍ଗିଗଲା, ଆମେ ବଞ୍ଚିକିରି କ'ଣ କରିବୁ? ସିଏ ଦୁଃଖ କରୁଛନ୍ତି। ରହିବି କାହିଁକି? ନାଇଁ, ସେ ତାଠୁ ଆମକୁ ମାରି ଦିଅନ୍ତା ବରଂ। ନାଇଁ ନାଇଁ, ଆପଣ ମନ ଦୁଃଖ କରନ୍ତୁନି। ବର୍ତ୍ତମାନ ସରକାର ଯେଉଁ ଲୋକମାନେ ଆଙ୍କୁ ବିକ୍ରି କରିଦେଇକି ଗଲେ, ସେମାନେ ବି ଭୁଲ କଲେ। ଅବଶ୍ୟ ଯେଉଁ ଲୋକ ଟିକେ ଘର ଖୋଜୁଥିଲା ବା ଜାଗା ଖୋଜୁଥିଲା, ସିଏ ଲୋଭରେ ହଉ ବା ନିଜର ଭୁଲ ବଶତରେ ହଉ, ଟଙ୍କା ଦେଇ ଜାଗାଟି କିଣିଦେଲେ। ବର୍ତ୍ତମାନ ସରକାର ଏଟା ବିଡ଼ିଏ ତରଫରୁ ହଉ ବା ପ୍ରଶାସନ ତରଫରୁ ହଉ, ଏ ଜାଗା ଗୁଡ଼ିକୁ ଖାଲି କରାଯାଉଛି। କାହିଁକିନା ଏଟା କୌଣସି ପଞ୍ଜୀକୃତ ଜାଗା ନୁହେଁ, ସରକାରୀ ଜାଗା। ତେଣୁ ଏଗୁଡ଼ାକୁ ସବୁ ଭଙ୍ଗାଯିବ। ମୋ ମତରେ ଏଠି ଗୋଟେ ଛୋଟିଆ ଭୁଲ ହେଲା ଯେ ଏଇ କାମଟିକୁ ଆମେ ଯଦି ନଭେମ୍ବର ଡିସେମ୍ବର ମାସରେ କରିଥାନ୍ତେ, ତାହେଲେ ବୋଧହୁଏ ଭଲ ହେଇଥାନ୍ତା। କିନ୍ତୁ ଏ 45 ଡିଗ୍ରୀ ଖରାରେ ବର୍ତ୍ତମାନ ଲୋକମାନଙ୍କର ଯିଏ ବେସାରା ହେଲେ, ଯାହାର ଘରରୁ ଛାତ ଉଡ଼ିଗଲା, ସିଏ ବର୍ତ୍ତମାନ କେମିତି ରହିବ, ଏଇଟା କେବଳ ଗୋଟେ ଚିନ୍ତାର ବିଷୟ। ଏଠି ତାଙ୍କୁ ଜାଗା ବିକ୍ରି କରିଦେଇ ଯାଇଛି, ସେଇ ଲୋକକୁ ଏମାନେ ସମସ୍ତେ ଖୋଜୁଛନ୍ତି। ଅବଶ୍ୟ ଏଥିରେ ଜଣେ କେହି ନାହାନ୍ତି, ଏଥିରେ ପାଖାପାଖି ଏକରୁ ଅଧିକ ଲୋକ ଅଛନ୍ତି, ଯେଉଁମାନେ କି ଏ ଜାଗା ଏଠି ତାଙ୍କୁ ବିକ୍ରି କରି ଠକି ଦେଇ ଯାଇଛନ୍ତି। ଯେଉଁମାନଙ୍କର ଘର ଭଙ୍ଗାଗଲା, ସେମାନଙ୍କ ସହିତ ମୁଁ କଥା ହେଲି। ତେବେ ଏଠି ଯେଉଁ ଜାଗା ସେମାନେ ଆସିଲେ ବା ଯିଏ ବିକ୍ରି କଲେ ବା ସେମାନେ ଯେଉଁ ରହିଲେ, ଆଙ୍କର ମୁଖ୍ୟ କାର୍ପଟଦାର ହେଲେ ବେଣୁ ବାବା। ପଣ୍ଡାକୁଦ ଏରିଆରେ ଅଛି। ଇଏ ହେଲେ ସେ ବେଣୁ ବାବା। ବର୍ତ୍ତମାନ ସବୁଯାକ ଜାଗାକୁ ଇଏ ରାଜା ମହାରାଜାଙ୍କ ଭଳି ଜମି ଗୁଡ଼ାକୁ ଦାନ କରିଦେଇଛ ଏବଂ ଏସବୁ ଚକ୍ରବ୍ୟୁହ ଭିତରେ ବର୍ତ୍ତମାନ ଏଠିକାର ଲୋକମାନେ ପଡ଼ିଗଲେ। ସରକାର ଏ ଜାଗାଟିକୁ ଫାଙ୍କା କରିବେ ଏବଂ ପୋଲିସ ପ୍ରଶାସନ ତରଫରୁ ତୀକ୍ଷ୍ଣ ନଜର ରଖାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ ବୋଲି ଏଠି ପୋଲିସ ଫୋର୍ସ ମାନେ ବି ମୁତୟନ ଅଛନ୍ତି। ତେଣୁ ଏ ଜାଗା ଗୁଡ଼ିକୁ ଯେଉଁ ଲୋକମାନେ ବିକ୍ରି କଲେ, ସେମାନଙ୍କୁ ଧରାଯାଉ ଏବଂ ଏଠି ଯେଉଁ ଲୋକମାନେ ରହିଲେ, ସେମାନଙ୍କର ମଧ୍ୟ ଥଇଥାନ ବ୍ୟବସ୍ଥା କରାଯାଉ। ରହିଲି, ଭେଟ ହେବା ଗୋଟେ ନୂଆ ବିଷୟରେ।